ଦେହରେ ଦୁଇଟି ଗାମୁଛା, ଭଲ କି ଶୋଇବା ପାଇଁ ଘରଖଣ୍ଡେ ବି ନାହିଁ। ପୋଲ ଉପରେ ଶୋଇଛନ୍ତି, ଖାଇବା କଥା ପଚାରିବା କିଏ। ଏଭଳି ଦୃଶ୍ୟ ଆଜି କି କାଲିର ନୁହେଁ, ବୀରପରଙ୍କ ଏ ଦୁଃଖ ସବୁଦିନର। ବୟସ ବି 75 ହେଲାଣି, ଆଉ ବଳ ନାହିଁ କାମ କରିବାକୁ। ଯାହା ପାଖରେ କାମ କରୁଥିଲେ ସେ ବାହାର କରିଦେବା ପରେ ଉପାସରେ ଦିନ କାଟୁଛନ୍ତି ବୀରପର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବୀରପର ଦଣ୍ଡପାଟଙ୍କ କଥା। ସରକାରୀ ସ୍ତରରେ ସେ ଆଧାର କାର୍ଡ଼ ଆଉ ଯେଉଁଟାକି ଆଇଡେଣ୍ଟିଟି କାର୍ଡ଼ଟା, ଭୋଟର ପରିଚୟ ପତ୍ରଟା, ସେଇଟାରେ ଆଉ ଡେଟ୍ ଅଫ୍ ବାର୍ଥଟା ଆଉ ଭୁଲ ଲେଖା ହେଇଛି, ଯାହାଫଳରେ ମୁଁ ସେଠି ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇଛି, କିଛି ପାଉନି। ମୋତେ କିଛି ସାହାଯ୍ୟ ଦିଆଯାଉ। କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି? ତୁରନ୍ତ ସାହାଯ୍ୟ ଚଳିବା ପାଇଁ ଯାହା କିଛି ଘର ଆଉ ଭତ୍ତା, ଘର ଆଉ ଭତ୍ତା ସହିତ ଘର ଦିଆଯାଉ। ଘର ଖଣ୍ଡେ ରହିଲେ ରହିବି କୁଆଡ଼େ, ବା ଭତ୍ତା ନହେଲେ ଚଳିବି କେମିତି। ସର୍ସା ଗ୍ରାମ ପଞ୍ଚାୟତରେ ଜନ୍ମିତ ବୀରପରଙ୍କ ବାପା ଦିନ ମଜୁରିଆ ଭାବେ କାମ କରୁଥିଲେ। ବାପାଙ୍କ ମୃତ୍ୟୁ ପରେ ବାରଦୁଆର ବୁଲି ବୁଲି ବିଭିନ୍ନ ଲୋକଙ୍କ ପାଖରେ କାମ କରି ଯାହା ମିଳେ ସେଥିରେ ଲୋକଙ୍କ ପିଣ୍ଡାରେ ଶୋଇପଡ଼ନ୍ତି। ଅନ୍ୟପଟେ ଆଧାର କାର୍ଡ଼ ଭୁଲ ଥିବା ଯୋଗୁଁ ମିଳୁନି ସରକାରୀ ସୁବିଧା। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ମିଳିନି କୌଣସି ସଫଳତା। ଖାଇବାର କିଛି ବ୍ୟବସ୍ଥା, ସରକାରୀ ଯେଉଁ ବ୍ୟବସ୍ଥାରେ ଯେଉଁ ଖାଦ୍ୟ ମିଳୁଛି ତା ବି ମୋର ହୋଇପାରୁନି। ସେଥିପାଇଁ ମୁଁ କହିଲି କାହା ମାଧ୍ୟମରେ, ତ ଆମ ନନାକୁ ମୁଁ ଜଣାଇଲା ପରେ ନନା କହିଲେ ଆମେ ଯିବା ଆଉ ଯାଇକି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା, ଆପାତତ ବ୍ୟବସ୍ଥା କିଛି କରିବା ଆମର ସମାଜ ତରଫରୁ, ଆଉ ତାପରେ ସରକାରୀ ବ୍ୟବସ୍ଥା ବି ଆମେ କରିବା। ବାସ୍ତବତାଠାରୁ ବହୁ ଦୂରରେ ସରକାରୀ ଯୋଜନା, ଯୋଜନା ପରେ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚୁନି ସାହାଯ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ବୀରପରଙ୍କ ଉପରେ ପଡ଼ୁଛି ସରକାରଙ୍କ ନଜର। ମୟୂରଭଞ୍ଜ ସାରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।